ମଦ ପିଇଲେ ମଦୁଆ ଗଢ଼େ, କ୍ଷୀର ପିଇଲେ ଶକ୍ତି ବଢ଼େ। କେଉଁଦିନ ଭାଉଜ ଦେଇଥିଲ ଯେ ଆମେ ଫିଙ୍ଗି ଦେଇଥିଲୁ? ଥରେ ସେ ଯେଉଁ ତୁମର ସେ ଯେଉଁ କ୍ଷୀର ଦେଇକି ଦେଖ, ଯଦି ତୁମର ସେ ଯେଉଁ ଗ୍ଲାସକୁ ଚଟାଚଟି କରିକି ସଫା ନ କରିଦେଇଛୁ। ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉଜ। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି। ତ ସାଙ୍ଗମାନେ, ଏଇ ଆଣ୍ଟିନା ଭାଉଜଙ୍କ ପାଇଁ ପଦେ ସାଇରି ଲେଖିଛି। ସେ ସାଇରିଟି ପ୍ରଥମେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଭଲ ଲାଗୁନାହିଁ ଆଉ ଫେସବୁକ୍ ପ୍ରେମ, ୟୁଟ୍ୟୁବ୍ ହେଲେ ବି ଚଳିବ ଏ ବାଳ। ଯଦି ଇନଷ୍ଟାଗ୍ରାମ ଭାଉଜଙ୍କୁ ଭଲ ପାଇବ, ଭାଇରେ ଝୁରି ଝୁରିକିଆ ମରିବ। खाओ माँ कसम। ତ ସାଙ୍ଗମାନେ, ସେ ଆଣ୍ଟିନା ଭାଉଜ କେବେ ବନିଯାଆନ୍ତି ସନ୍ନ୍ୟାସୀ ତ କେବେ ବନିଯାଆନ୍ତି ମୁଣ୍ଡି। ହୁସିଲି ମାରିକି ରୋଷ୍ଟରଙ୍କୁ ଡାକନ୍ତି, ଆସ ମାରିଦବ। ବୁଝି ସାରିବେଣି ଆପଣ। ବାପରେ, ଧନ୍ୟ ତୋ ଚାବିକିରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ରହିଛି ଜଣେ ଆଣ୍ଟିନା ଭାଉଜଙ୍କର ପ୍ରବଚନ। ଚାଲନ୍ତୁ, ତମେ ମୁଁ ମିଶିକି ଆଗ ପଛ କରିକି ତାଙ୍କୁ ମାରିବା ଘନ ଘନ। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କର ବାହା ହେବାର ବୟସ ହୋଇଯାଇଛି ତ ଆପଣଙ୍କ ପାଖରେ ତିନୋଟି ଜିନିଷ ଥିବା ନିହାତି ଦରକାର। ପ୍ରଥମତଃ ଆପଣଙ୍କର ମୋଟା ଥିବା ଦରକାର, ସେକେଣ୍ଡ ତ ଆପଣଙ୍କର ଲମ୍ବା ଥିବା ଦରକାର, ଥାର୍ଡରେ ଆପଣଙ୍କର ଉପରକୁ ଉଠୁଥିବା ଦରକାର। ତାହେଲେ ଆପଣ ଯାଇ ଗୋଟେ ସୁଖର ସଂସାର ଗଢି ପାରିବେ ଆଉ ସ୍ତ୍ରୀଙ୍କଠୁ ଆଣ୍ଠେଇକି ମୁଣ୍ଡିଆ ଖାଇପାରିବେ। ଆଚ୍ଛା ଆଣ୍ଟିନା ଭାଉଜ, ବାଳ ତାହେଲେ ବାହାଘର ପୂର୍ବରୁ ଏଇଆ ଦେଖିକି ହିଁ ବାହା ହେବାକୁ ହିଁ ପଡ଼େ। ତମଠୁ ମୁଁ ଫାଷ୍ଟ ଶୁଣିଲି। ଆଚ୍ଛା ଆଣ୍ଟିନା ଭାଉଜ, ତମେ ମ୍ୟାରେଜ୍ କଲାବେଳେ ଭାଇଙ୍କର କ'ଣ ଦେଖିକି ମ୍ୟାରେଜ୍ କରିଥିଲ? କ'ଣ ଏଇଭଳିଆ ନା ଏଇଭଳିଆ ନା ଏଇଭଳିଆ? हरामी हो बेटा। www.com। ଝିଅ ନୁହେଁ, ଏବେ ହେଲିଣି ମମ୍। ମରେ ମରିବ, ଦରେ ଦରିଦ୍ର, ସେଥିପାଇଁ ଆମ ଓଡ଼ିଶା ଗରିବ। ମଦ ପିଇ ପିଇ ଜୀବନ ଯିବ, କ୍ଷୀର ପିଇଲେ ସ୍ୱାସ୍ଥ୍ୟ ଭଲ ରହିବ। ହଁ ଭାଉଜ, ମୁଁ ସେଇ କଥା ପରା କହୁଛି ଯେ କେଉଁ କ୍ଷୀର ପିଇଲେ ସ୍ୱାସ୍ଥ୍ୟ ଭଲ ରହିବ। କ'ଣ ଓମଫେଡ଼ କ୍ଷୀର ନା ଗାଈ କ୍ଷୀର ନା ତମ ଛି, କି କଥା ଏଗୁଡାକ ଏ। ଆଚ୍ଛା ଆଣ୍ଟିନା ଭାଉଜ, ମୋ ଭଳିଆ ଭଦ୍ର ନମ୍ର ଗୋଟେ ଭଲ ପିଲା ପାଇଁ କବିତା ପଦଟିଏ କହିଲ। କେତେ ଯେ ଦୁଷ୍ଟଙ୍କୁ ନଷ୍ଟ ମୁଁ କରିଛି। ଇନଷ୍ଟାଗ୍ରାମକୁ ମଠ ମୁଁ କରିଛି, ପଞ୍ଚମ ନୁହଁ ମୁଁ ଷଷ୍ଠରୁ ସରିଛି, ବୁଝିପାରିବୁନି ଖେଳ ଓ ନା ଆତଙ୍କବାଦୀକୁ ଡାକିକି କହିବି କାଟିଦେବେ ତ। ନାଇଁ ଭାଉଜ, ସେଗୁଡ଼ାକ ଜମାରୁ କଟାକଟି କରନା, କାରଣ କାଟିଲେ ଦୁଇଥର ସେଗୁଡ଼ାକ ଫଳିବନି। ଆଚ୍ଛା ଭାଉଜ, ମୋତେ ଗୋଟାଏ ଜିନିଷ କହ ଯେ ଷଷ୍ଠ କ୍ଲାସ୍ରେ ଯେଉଁ ନଷ୍ଟ ମାନେ କ'ଣ ତମର କ'ଣ ଫୋର୍ଥ ନାଇଟ୍ ସରିଯାଇଥିଲା ନା ଷଷ୍ଠରୁ ମ୍ୟାରେଜ୍ କରିସାରିଥିଲ? अरे बाप रे, ये तो धोती खोल रहा है। ନା ମାତା କି ଜୟ ହଉ। ହେ ମାତେ, ମୋର ଗୋଟେ ଇନଷ୍ଟାଗ୍ରାମରେ ଭିଡିଓ କରିବାର ଅଧିକାର ନାହିଁ? ରହିଯାଅ। କିଏ କହିଲା ବସିଛ? ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି ତ ତମେ ଆକ୍ଟିଂ କରିପାରିବ, ଡ୍ୟାନ୍ସିଂ କରିପାରିବ ଆଉ ସିଙ୍ଗିଂ ବି କରିପାରିବ, ବଟ୍ ଏମିତି କିଛି ଖରାପ ଭାଷା କୁହନି ଯାହାକି ଆମ ସମାଜ ଉପରେ ପ୍ରଭାବ ପଡ଼ିବ। ହଁ, ମୁଁ ଆପଣଙ୍କ ପାଇଁ ଗୋଟେ ସାଏରୀ ଲେଖିଛି। ବାহ, ବହୁତ ବଢିଆ କଥା। ଇନଷ୍ଟାଗ୍ରାମରେ ଆଣ୍ଟିନା ମାତାଙ୍କ କେତେ ନୂଆ ନୂଆ ଦିଅର, କାହା ପାଇଁ ଭଲ କାହା ପାଇଁ ମନ୍ଦ, ମାତା ତ ଆମର ପିଅର। କ୍ୟାମେରା ଆଗରେ ସ୍ୟାଣ୍ଡେଲ ପିନ୍ଧିକି ଯେବେ ଲଚକାଏ କମର, ସକାଳେ ଦେଖିବୁ ମିଡିଆ କହିବ ଆଣ୍ଟିନା ମାତାଙ୍କ ଖବର। You are right. ତୁମେ ତୁମର କଳାକୁ ଦେଖାଅ, ସେସବୁକୁ ଦେଖି ରୋଷ୍ଟର ମାନଙ୍କର ପଛ ନାଲି ହେଇଯିବ। ଠିକ୍ କଥା ଆଣ୍ଟିନା ଭାଉଜ, ତମ କଳା ଦେଖିକି ରୋଷ୍ଟରମାନଙ୍କର ଗାଣ୍ଡି ସିନା ନାଲି ପଡ଼ିଯାଉ, କିନ୍ତୁ ତାଙ୍କ ଆଗ ଧଳା ହିଁ ଥବ। କାହିଁକି ନା ଭାଉଜ, ତୁମେ ହେଲ ଅଲିଉଡ଼ ଜଲିଉଡ଼ ଟଲିଉଡ଼ର ମିଶାମିଶି ବ୍ରାକେଟରେ ତଳପଟୁ। ଫାଇନାଲି ସାଙ୍ଗମାନେ, ଏଭଳିଆ ଛପରି ଭାଉଜମାନେ ହେଲେ ପ୍ରଥମେ ହୁଇସିଲ୍ ମାରିକି ୟୁଟ୍ୟୁବରୁ ରୋଷ୍ଟରମାନଙ୍କୁ ଡାକିବେ, ଆଉ ଯେତେବେଳେ ୟୁଟ୍ୟୁବରୁ ରୋଷ୍ଟରମାନେ ଆସିକି ଭଲରେ ପେଲିବେ, ସେତେବେଳେ କହିବେ କାଟିଲା ବୋଲି। କାହିଁକି ହୁଇସିଲ୍ ମାରିକି ଡାକୁଥିଲ? ସେତେବେଳେ ଭାବିବାର ଥିଲା ନା କ'ଣ? ସାଙ୍ଗମାନେ, ଆପଣ ଖାଲି ଭିଡ଼ିଓ ଦେଖୁଥିବେ। ନା ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ? ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏଇ ଭିଡ଼ିଓଟି ଆଣ୍ଟିନା ମାତାଙ୍କ ପାଖରେ ପହଞ୍ଚିଲେ ତାଙ୍କର ଟିକେ ଯେମିତି ଗଲ ଦୋଷ ବାହାରିବ। ତୋ ନାନୀକୁ ଚପଲ, ବୋଉକୁ ଛତା, ଇଷ୍ଟାରେ ବସିଛି ଆଣ୍ଟିନା ମାତା। ଯେଉଁଠି ଦେଖିଲେ ଚାଲିଛି ଚର୍ଚ୍ଚା, ଖରାପ ରୋଷ୍ଟରଙ୍କ ତୋ ମାକୁ ଥାଳିଆ, ମାଉସୀ କି ଗିନା, ରୋଷ୍ଟର ମାନଙ୍କ ଏଇଠିକି ଅନା। କ'ଣ ସାଙ୍ଗମାନେ, ଆପଣ ଖରାପ ୱେରେ ନେଇଗଲେ କି? ମୁଁ କହିବା କଥା, ଆମ ହାତକୁ ଅନା। ତ ସାଙ୍ଗମାନେ, ଆଣ୍ଟିନା ମାତାଙ୍କର କୌଣସି ଭିଡ଼ିଓର ଟପିକ୍ ଥାଉ ନଥାଉ, କିନ୍ତୁ ରୋଷ୍ଟରମାନଙ୍କ ପାଇଁ ପଦିଏ କଥା ହିଁ ଥବ, କାହିଁକି ନା ରୋଷ୍ଟରମାନଙ୍କୁ ଧରିଲେ ସେ ଯାଇକି ଭାଇରାଲ ହିଁ ହେବେ ଆଉ ହୁଇସିଲ୍ ମାରିକି କିଳାକୁ ଡାକିବେ। ଆଚ୍ଛା ମାତା, ତମେ ଗୋଟେ କାମ କରୁନ, ତମେ MMS video ବନଉନ, ଯେମିତି ରାତାରାତି ହିଁ ଭାଇରାଲ ହେଇଯିବ। ଏମିତି ତଳୁଆ ନମସ୍କାର। ତ ସାଙ୍ଗମାନେ, ଆପଣ ଏବେ କ'ଣ ଭାବୁଛନ୍ତି ମୁଁ ଜାଣିଛି। ନାଇଁ ଭାଉଜ, ଆମେ ସେମିତି କିଛି ବି ଭାବୁନୁ। ଖାଲି ଆମେ ଏତିକି ଭାବୁଛୁ ଯେ ତମେ ସେ ଯେଉଁ ଜଙ୍ଗଲ ଭିତରକୁ ସେ ଯେଉଁ ପୁଅକୁ ନେଇକି ଯାଇଛ, କାଲି ପେପରର ହେଡ଼ଲାଇନରେ ବାହାରିବ ଯେ ଆଣ୍ଟିନା ଭାଉଜ ଏକ ଯୁବକଙ୍କ ସହିତ ଅଧା ନଗ୍ନ ଅବସ୍ଥାରେ ଧରା ପଡ଼ିଛନ୍ତି। ଖାଲି ଏଇଆ ଆମେ ଭାବୁଛୁ, ଆଉ କିଛି ବି ନାହିଁ। ସେମିତି କିଛି ନୁହଁ। କାଲି ସ୍ୱପ୍ନରେ ମୋ ଅଜା ଆସିଥିଲେ ଆଉ କହୁଥିଲେ କି 70 କୋଟି ଟଙ୍କା ତାଳ ମୂଳେ ରଖିଦେଇଛନ୍ତି। ତ ସେଇ ତାଳ ମୂଳଟା ମୁଁ ଖୋଜୁଛି, କୁଆଡ଼େ ଗଲା? ନାଇଁ ଭାଉଜ, ସେଟା ତାଳମୂଳ ନୁହଁ, ସେଇଟା ହେଉଛି ବାଳମୂଳ। କାରଣ ତମେ ଯେଉଁ ଖୋଜୁଛ, ସେଟା ତ ତାଳ ଗଛ ଦେଖିବାକୁ ଗୋଟେ ହିଁ ନାହିଁ। କାରଣ ଜଙ୍ଗଲ ହିଁ ଜଙ୍ଗଲ, ଅନ୍ୟ ଗଛ ଅଛି ସିନା, ତାଳ ଗଛ ହିଁ ନାହିଁ। ତମେ ସେଠି ତାଳ ଗଛ ଖୋଜୁଛ। ହଉ ହେଲା ଭାଉଜ, ଯଦି ଖୋଜୁଛ ଭଲ କି ଖୋଜ। ସେଇ ବାଳମୂଳରେ, ସରି, ସେଇ ତାଳ ମୂଳରେ ତାହେଲେ ଗୋଟେ ମୋଟା ଆକାରରେ ବାହାର କର। गजब बेइज्जती है। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି। ଆଚ୍ଛା ଆଣ୍ଟିନା ମ୍ୟାଡ଼ାମ୍, ଗୋଟେ ସମାଧାନ ଟିକେ କରିଦେଲ। ଏ ଯେଉଁ ଇନଷ୍ଟାଗ୍ରାମରେ ଛପରି ଭାଉଜମାନେ ବେଲ ଦେଖେଇକି, ଦେହ ଦେଖେଇକି, ଗାଣ୍ଡି ଦେଖେଇକି, ଫାଳେ ଫାଳେ ଦେଖେଇକି ଯେଉଁ ନାଚୁଛନ୍ତି, ତାଙ୍କ ପାଇଁ କ'ଣ ସମାଧାନ ଅଛି? बड़ा हरामी हो बेटा। ପିଆଜ ପତର ସରୁ ସରୁ କାଲ, ଖଜୁରୀ ପତର ଠିଆ, ଖରାପ ଭାବିଲେ ବସିକି ଭାବୁଥା, ଆମର ଆଣ୍ଟିନା ଠିଆ। ସତରେ ନା କ'ଣ ଭାଉଜ, ତମ ଆଣ୍ଟିନା ଏବେ ବି ଠିଆ? କାହିଁ ଲାଗୁନି ତ। ମୋତେ ତ ଲାଗୁଛି ତମ ଆଣ୍ଟିନା ବେଣ୍ଡ ହେଇ ସାରିଲାଣି ବୋଲି। କିଏ ଭକ୍ତ ଅଛି ପଠାଅରେ। ହେ ମାତେ, ଆପଣ ଥାଉ ଥାଉ ଭୁବନେଶ୍ୱରକୁ ଗୋଟେ ଭୂତ ସଭାପତି ପଶି ଆସିଛି। ମାତା, ହସୁଛନ୍ତି ଆପଣ କଣ ପାଇଁ? ଆରେ, ଏ ଆଣ୍ଟିନା ମାତା ଥାଉ ଥାଉ ତମେ ଭୂତ ସଭାପତି କି ଡରୁଛ? ତମେ ଜାଣିଛ ନା ନାହିଁ ମୋ ଉପରେ କିଏ ଅଛି? ମାତେ, ମତେ କିଛି ଗୋଟେ ଡେଉଁରିଆ ଦିଅନ୍ତୁ, ମୁଁ ଯେମିତି ଭୁବନେଶ୍ୱରକୁ ପୁରା ବଞ୍ଚାଇ ରଖିପାରିବି। ଏବେ ଫୋନ କରୁଛି। ହ୍ୟାଲୋ, ଜନି ବାବା। ଏ ଜନି ବାବା କିଏ? ହଁ, ସେ ଛାଡ, ତମର ଯୋଉ ଧାରୁଆ ତାବିଜଟା ଟିକେ ପଠେଇବାର ବନ୍ଦୋବସ୍ତ କଲ। ନାଇଁ, ଥାଉ, ମୋର ଡେଉଁରିଆ ଦରକାର ନାହିଁ, ମୁଁ ଯାଉଛି। ଫାଇନାଲି ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ଟାଇମ୍ ଜାଣିଲି ଯେ ଆଣ୍ଟିନା ମାତା କାହା ବଳରେ ଏତେ ବଳିଆନ। କାରଣ ସେ ଜନି ସିଂ ଠାରୁ 6 ଇଞ୍ଚିଆ ନୁହଁ, ପୁରା 8 ଇଞ୍ଚିଆ ଡଉଁରିଆ ପାଇଛନ୍ତି। ସେଥିପାଇଁ ତାଙ୍କ ମୁହଁରୁ ପୁରା ଶହେ ଶହେରେ ପ୍ରବଚନ ହିଁ ବାହାରୁଛି। आप कहाँ के ज्ञानी बाबा? ଆଣ୍ଟିନା ମାତା, ତମ ତଳପଟୁ ହାତ ମାରିକି ଓଳିକି କି କଥା ଏଗୁଡାକ! ମାତା, ମୁଁ 2 ବର୍ଷ ହେଲା କଦଳୀ ଚାଷ କରୁଛି, କିନ୍ତୁ କଦଳୀ ତ ହେଉଛି, କିନ୍ତୁ ସେ 6 ଇଞ୍ଚିଆ 7 ଇଞ୍ଚିଆ ଭଳିଆ କଦଳୀ ହେଉନି। ତ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମେ କଦଳୀ ଗଛର ମୂଳକୁ ଘାସ ଚାଞ୍ଚି ସଫା ରଖ। ଦୁଇରେ, କଦଳୀ ଗଛ ମୂଳରେ ସଞ୍ଜ ସକାଳେ ପାଣି ଢାଳ। ଆଉ ତିନିରେ, କଦଳୀ ଗଛକୁ ଗେଲ କର। ଆଚ୍ଛା, ତାହେଲେ ତାକୁ ଗେଲ କରି କରି 6 ଇଞ୍ଚିରୁ 8 ଇଞ୍ଚିଆ କରିବାକୁ ପଡ଼େ। ଆମେ ପିନ୍ଧୁଥିବା ବିନ୍ଦିର ଦାମ ହଉଛି 1 ଟଙ୍କା ଆଉ ପାଉଁଜିର ଦାମ ହଉଛି 1000 ଟଙ୍କା। ତ ଯାହା ପାଖରେ ଧନ ଅଛି ତାକୁ ଇଜ୍ଜତ ଦିଆଯାଏନି, ଯାହା ପାଖରେ ଚରିତ୍ର ଅଛି ତାକୁ ହିଁ ଇଜ୍ଜତ ଦିଆଯାଏ। ଆଚ୍ଛା ମାତା, ଘରର ଯିଏ ବୋହୂ ହେଇକି ଇନଷ୍ଟାଗ୍ରାମକୁ ଯିଏ ଆସିକି ପ୍ରବଚନ ଦିଏ, ତାକୁ କେଉଁ ଭଳିଆ ଭଲ ପାଇବା ଦିଆଯିବ? ଗୋଟେ କାମ କର, ତମେ ଟୁଙ୍ଗୁରୁ ଭୋଳ ପାଖକୁ ଯାଅ, ନହେଲେ ଫ୍ୟାନ୍ ବାବା ପାଖକୁ ଯାଅ, ସିଏ ତୁମକୁ ପୁରା ଶିଖେଇ ଦେବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ତୁମ କମେଣ୍ଟରେ ଜଣାଇଦେବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।